ଭାଇର ଚାକିରି ଚାଲିଗଲା ବାପା। ସିଏ ଏବେ ବିଜନେସ କରିବା ପାଇଁ ଚାହୁଁଛନ୍ତି, ତମର ହେଲ୍ପ ଦରକାର ବାପା। ଜାଣିଛି ରେ ମା, ଜାଣିଛି। ମୁଁ ଦେଖୁଛି ମୋ ଦ୍ୱାରା କ'ଣ କରିହବ। ବାପା, ମୋର ଦରମା ମିଳିଥିଲା, 10-20 ହଜାର ପାଖରେ ଅଛି। ଯଦି ଦେଇକି ଦରକାର, ମୁଁ ଦେଇକି ଦେଇ ଦଉଛି। 10-20 ହଜାର ଟଙ୍କା ହବନି। ତାଙ୍କ ବିଜନେସ ପାଇଁ ମିନିମମ୍ 15 ଲକ୍ଷ ଟଙ୍କା ଦରକାର। ହଠାତ୍ ଆମେ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିପାରିବୁ? ବାପା, ମୁଁ କଣ କହୁଥିଲି, ତମ ନାଁରେ ସେଇ ଯୋଉ ଏନ୍ଏଚ୍ ପାଖ ଜମିଟା ଅଛି, ଯଦି ବିକି ଦେଇଥାନ୍ତ? ଆରେ, ସେଇ ଜମି ଖଣ୍ଡକ ତ ତୋ ଭାଇର ଭବିଷ୍ୟତ ପାଇଁ ମୁଁ ରଖିଛି। ଆଉ ସେତକ ଯଦି ବିକିଦେବି, ତାହେଲେ ମୋ ହାତରେ ତାର ସୁବିଧା ଅସୁବିଧା ପାଇଁ ରହିବ କ'ଣ? ଆଉ ମୋ ଭବିଷ୍ୟତ କଣ? ମୋର କିଛି ଅଧିକାର ନାହିଁ ସେ ଜମିରେ? ଅଛି ଲୋ ମା, ଅଛି। ଆମେ ଦେଖୁଛୁ କୋଉଠି କ'ଣ କରିହବ। କିନ୍ତୁ ତୋର ସେ ଜମି ବାବଦରେ କଥା ନହବା ଭଲ। କଣ ପାଇଁ କଥା ହେବିନି? ମୁଁ ବି ତମ ଝିଅ, ମୋର ବି ସେ ଜମି ଉପରେ ଭାଗ ଅଛି। ଦେଖ ମା, ତୁ ଏବେ ସେ ଘରର ବୋହୂ। ବାପ ଘର ଅପେକ୍ଷା ତୋର ଶାଶୁ ଘର ଅଧିକାର ଅଧିକ। ତା ବୋଲି କଣ ମୁଁ ଭାଗ ନେବିନି? କି ଭାଗ କଥା କହୁଛୁ ତୁ? ଜମି ତ ଯଦି ନେଲା ବେଳେ ତୁ ଭାଗ ହଉଛୁ, ତାହେଲେ ଦେଲା ବେଳେ ବି ତୁ ଭାଗ ହ। କୋଉ ପରିସ୍ଥିତିରେ ମୁଁ ତମ ପାଖରେ ଛିଡା ହେଇନି? ତମ ଦେହ ଖରାପ କଥା ଶୁଣିଲେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସେ। ଭଲ ପାଇବା ଆଉ ଅଧିକାର ଭିତରେ ବହୁତ ଫରକ। ଯଦି ତୁ ବାପ ସମ୍ପତ୍ତି ଉପରେ ଅଧିକାର ଦେଖାଉଛୁ, ତାହେଲେ ବାପ କରିଥିବା କରଜ ସୁଝିବାର ଅଧିକାର ବି ତୋର। ଝିଅଟା ଅସୁବିଧାରେ ପଡ଼ିଛି। କଷ୍ଟ ମୋତେ ବି ହଉଛି, ଝିଅଟା ବି ମୋର। ତମ ଦି ଜଣଙ୍କୁ ପଢ଼ିବା ପାଇଁ ଷ୍ଟଡି ଲୋନ୍ କରିଥିଲି, ରିଟାୟାର୍ଡ ପରେ ସୁଝି ପାରିଲିନି। ତାକୁ ତୋ ଭାଇ ଏକା ସୁଝୁଛି। ତୋ ବାହାଘର ପାଇଁ ସୁଧକୁ ଟଙ୍କା ଆଣିଥିଲି, ସୁଧ ଟଙ୍କା ତୋ ଭାଇ ସୁଝୁଛି। ତୋ ବୋଉର ଅପରେସନରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାକୁ ତୋ ଭାଇ ଖର୍ଚ୍ଚ କଲା। ତୋ ବାପାର ଡାଇବେଟିସ୍ ପାଇଁ ମେଡ଼ିସିନ ଆଉ ଇନ୍ସୁଲିନ୍ ବି ତୋ ଭାଇ ବୁଝୁଛି। ଆହୁରି ହଜାରେ କଥା ଅଛି। ଯଦି ଏସବୁ କଥା ତୁ ବୁଝିଦେବୁ, ତାହେଲେ କହ, ଏବେ ମୁଁ ବଣ୍ଡ ପେପରରେ ଅଧା ଜମି ତୋ ନାଁରେ କରିଦେବି। ବାପା, ତମେ ବା ମତେ ଏତେ ଭଲ ପାଅ। ଏବେ ବି ଭଲ ପାଉଛି। ଭଲ ପାଇବା ଆଉ ଅଧିକାର ଦିଟା ଅଲଗା ଅଲଗା ଜିନିଷ। ଆମେ ତୋତେ ଭଲ ପାଉଛୁ, ରାସ୍ତା କଡ଼କୁ ଠେଲି ଦେବୁନି। ଶୁଣୁ ମା, ଯଦି କେବେ ଏଭଳିଆ ପରିସ୍ଥିତି ଆସେ, ପ୍ରଥମେ ତୁ ତୋ ଶାଶୁ ଶ୍ୱଶୁରଙ୍କୁ କହିବୁ। ସେମାନେ ଆମକୁ ଡାକନ୍ତୁ, ଆମେ ଉଭୟ ବସିବୁ, ସମାଧାନର ବାଟ ବାହାର କରିବୁ। ଏମିତି ହେଲେ ଭଲ ପାଇବା ଆଉ ଅଧିକାର ଦିଟା ବଞ୍ଚିବ।